सिद्धार्थ भक्ति चैनल निवेदित कवि विश्वनाथ खुंटिया कृत विचित्र रामायण रो संगीतमय धारावाहिक एक नूतन अध्याय को आपन को हार्दिक स्वागत दर्शक बंधु आम सहित गायनांश परिवेषण करिबा पई विचित्र रामायण रो उपस्थित अछंती ओडिशार जन विचित्र गायक श्रीजुक्त दुखी श्याम त्रिपाठी आम समस्त सहित वाद्यजंत्र रे सहयोग करिबा पई उपस्थित अछंती समस्त सहयोगी कलाकार वृंद दर्शक बंधु आपणकर स्मरण थिबो पूर्व अध्याय रे आम आलोचना करथिले प्रभु रामचंद्र पितृ सत्य पालन करिबा पई माँ कैकेयीकर वर को स्वीकार करी बनवास पाई प्रस्थान करुचंती बनवास प्रस्थान करने समय रे समग्र अयोध्या नगरी अश्रुल एवं आकुल हृदय रे प्रभु रामचंद्र माँ सीता एवं अनुज लक्ष्मण को विदाय दउचंती विदाय तो से माने देई पारिबे नाही किंतु जहाँ अवधारित जहाँ पालन करिबा पाई पितृ सत्य रक्षा करिबा पाई प्रभु रामचंद्र जीवन रे ताकु व्रत भाव रे ग्रहण करिचंती ताकु अवश्य पालन करिबे ही एवं सेहिति पाई अयोध्या नर नारी माने अश्रुल हृदय रे प्रभुंकर अनुगमन मध्य करुचंती जेतेबेले मंत्री सुमंत्र रथरे बसई माँ सीता प्रभु राम एवं लक्ष्मण को बन उद्देश्य रे प्रस्थान करुचंती सेतेबेले रथ पछे पछे अयोध्यार नर नारी धाई धाई जाउचंती धाई धाई जाउचंती को पर्यंत जो पर्यंत रथ देखा जाउची से पर्यंत सेमाने धाई धाई जाउचंती किछि दूर गला परे रथ दृष्टिपथरु अंतरहित होई जाइछि प्रभु रामचंद्र कुआडे जाउचंती सुमंत्र को दिगरे रथ नौचंती ना अयोध्यार सीमा शेष जोठी हबो जोठी बण आरंभ हबो बन प्रदेश आरंभ हबो अरण्य आरंभ हबो सेठी प्रभु को छाड़िबे काहेकि प्रभु बनवास रे जाउचंती बनवास रे जिबा पई प्रभु जतिवेश धारण करिचंती निजर समस्त अंगर आभरण राजकीय वेश परिपाटी सबु ओल्लै देइचंती मृग चर्म धारण करिचंती केवल मुंडरे जटाटी हेइनाही जटाटी परवर्ती समय रे हबो किंतु अन्यन्य समस्त आभरण जहाँ थिला अभिषेक हबा पाई से समस्त आभरण को से वशिष्ठंकर पुत्र एवं माँ सीता वशिष्ठंकर पुत्र वधु को समस्त आय अलंकार सब समर्पण कर देचंती दान कर देचंती एवं 14 वर्ष पाई विदाय नउचंती अयोध्यारु समस्ते केते करुण एवं दुखद परिस्थिति प्रभु रामचंद्रंक पछरे गोड़े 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 अयोध्यार नर नारी जाउचंती सुमंत्रंकर रथ अग्रधावित होउची आगो को अग्रसर होउची सुमंत्रंक रथ अनेक बाट जिबा परे अयोध्यार नर नारी रही जाउचंती एवं रथ सीमांत अतिक्रम करी अयोध्यार सीमांत अतिक्रम करी वन प्रदेश रे प्रवेश करुची प्रभु जाइकरी कोठे प्रवेश करुचंती ना श्रृंगबेरपुर रे श्रृंगबेरपुर कोठी श्रृंगबेरपुर होउची अयोध्यार सीमांत रे अवस्थित गोटे अरण्य राज्य गोटे वन प्रदेश जहार राजा होचंती गुहक एवं से गुहक राजा टी किए से गुहक राजा होचंती प्रभु रामचंद्रंकर पिता दशरथंकर जने मित्र सबर राज गुहकंक सहित मित्रता आचरण करिबा राजा दशरथंकर मध्य गोटे क्षत्रिय आवश्यकता तेणु जेतेबेले गुहक राजा शुणिचंती जे दशरथंकर पुत्र रामचंद्र बनवास रे आसुचंती सेतेबेले से श्रृंगबेरपुर होची से राज्यर राजधानी से जो वन प्रदेश से वन प्रदेश राजधानी होची श्रृंगबेरपुर श्रृंगबेरपुर रु गुहक आसिकी पहुँचुचंती प्रभु रामचंद्र पाखरे कौन घटू प्रसंग आग को ताकु गायन करी सुनेबापाई दशम छंद अयोध्या कांडर अनुरोध करुच्छी गायक दुखी श्याम त्रिपाठी महोदय को से गान परिवेषण करंतु मितो देले जहाने राम देले बाहुड़ाई बटखीरे जटा सजाइले राम सेठारे से दिन रही
पान कले गंगा बारी होइले कजटा धारी पोई चांदुआ तरु मूले सोइले कुसांकुर सज्जा करी सबुआड़े खबर पहुंची जाइछि जे दशरथंकर सत्य पालन करिबा पई रामचंद्र वनवास रे आसुचंती एवं एही संवाद जेतेबेले सबुआड़े राष्ट्र हो जाइछि स्वाभाविक भावरे सबराज गुहक मध्य ताकु सुनिचंती एवं सुमंत्र रथरे बसेइकरि रामचंद्र मा सीता एवं लक्ष्मण को आणुचंती एही खबर तांको पाखरे पहुंचिबा परे निज सीमांतरे निज राज्यर सीमांतरे जोठि अयोध्या सरुचि एवं जोठि गुहकंकर राज्य आरंभ होउछि सेई स्थानरे पहुँचिचंती स्वागत करिबा पई सबर राज गुहक किभली भावरे स्वागत करिवे निज मित्रंकर पुत्रंकु स्वागत करिवे से जानंती नाही जे जतिव्रत धारण करिचंती संध्यासी व्रत धारण करिचंती प्रभु रामचंद्र सबर राज गुहक मने करुचंती हुएत वन उद्देश्य रे आसीचंती पितृसत्य पालन करिबा पई मु तांकु संखोलिबी एवं मु तांकु समस्त प्रकार जहाँ अभ्यर्थना करिबा कथा मु करिबी तेणु समभिव्याहार रे सबर राज गुहक समस्त प्रकार अतिथि अर्चना बा अतिथि सत्कार करिबा पई जहाँ जहाँ आवश्यक से सबु नेकरि आसुचंती किंतु प्रभु रामचंद्र जतिव्रत ग्रहण करिचंती जतिव्रत रे कौनसी भोग विलास सुख स्वाच्छंद्य यार अवकाश ही नाही कारण सबु त्याग कले जणे सन्यासी हबो एवं से शपथ करिचंती कौनसी ग्राम को जिबे नाही कहार आतिथ्य स्वीकार करिवे नाही केवल बणर कसा फल मूल ए सब भोजन करिवे एवं पत्र कुडियारे सोइबे एवं जेतेबेले स्थान परिवर्तन करिवे नुआ नुआ स्थान को जिबे सेतेबेले बणर डाळपत्र खंजी गोटे पत्र कुडिया निर्माण करी ता तळे ही से आश्रय नेबे कौनसी आश्रम रे कौनसी राजकीय परिवार रा आतिथ्य से ग्रहण करिवे नाही तेणु ऋषि मुनि मानंक आश्रम रे रहिले मध्य पत्र कुडियारे प्रभु रहिबा पई से संकल्प करिचंती तेणु ए प्रकार व्रत धारण करथिबारु प्रभु रामचंद्र गुहक राज जहाँ दौंती सबर राज गुहक जहाँ दौंती से सबको विनम्रतार सहित से फेरे दौंती कृतज्ञता जनाउंती किंतु नम्रतार सहित फेरे दौंती जे मित्र आपण नहीं जातु ये सब कारण ये सब आम ग्रहण करना कारण आम व्रत ग्रहण करु तेणु कौन करुचंती प्रभु प्रभु ये स्थित प्रज्ञतार निदर्शन दौंती जेतेबेले भगवत गीतारे अर्जुन प्रभु श्रीकृष्ण को प्रश्न करुचंती प्रभु सुख दुखरे सम होई किए रही पारिब एवं ताको स्थितप्रज्ञ बोली कहुचंती स्थितप्रज्ञ किए कौन तार लक्षण प्रभु उत्तर दौंती दुखेशु अनुद्विग्न मनाहा सुखेशु विगत स्पृह बीत राग भय क्रोध स्थित दी मुनि रुच्यते हे अर्जुन किए स्थितप्रज्ञ ना दुखे सु अनुद्विग्न मनाहा जीवन रे दुख आसिले केबे हेले उद्विग्न हबो नाही एवं सुख आसिले नाची कुदी आनंद रे अधीर होई डेइब नाही सुखे सु विगत स्पृह सुख रे स्पृहता प्रकाश करिवो नाही तेणु दुख एवं सुख ये जीवन रे मुद्रा रो उभय पार्श्व बोली भाभी एवं जीवन रे उभय अछंती बोली भाभी एवं जीवन रे उभय को अंगे निभेवा को पड़िवो ए प्रकार मनस्थिति सहित जे जीवन रे बंचे समभाव रे ताकु स्थित प्रज्ञ कहा जाए बीत राग भय क्रोध भय रहिवो नाही अनुरक्ति रहिवो नाही कौनसी प्रति आसक्ति रहिवो नाही क्रोध रहिवो नाही तेणु एई भले मनुष्य को स्थित प्रज्ञ कहा जाए तेणु कैकेयी माँ बर मागिदेले बोली कैकेयी को उपरे विरक्त प्रकाश करिनाहंती रामचंद्र एवं दशरथ एभली गोटे बरदान करिबा को सत्य रक्षा करथिले बोली केबे मध्य दशरथंक उपरे पदटिए मध्य तांकर असंतोष कोठी प्रकाश पाई नाही रामायण रे तेणु ये होचंती कौन स्थित प्रज्ञ प्रभु रामचंद्र एही सूचना दौचंती एवं प्रभु रामचंद्रंकर चरित्र माध्यम रे रामायणकार वाल्मीकि महर्षि समग्र मानव समाज को यही सूचना दौंती
ଯେ ଜୀବନରେ ଉତ୍ଥାନ ପତନ, ଜୀବନରେ ଦୁଃଖ ସୁଖ, ବିପର୍ଯ୍ୟୟ ଏବଂ ଆନନ୍ଦ ଏ ସମସ୍ତେ ରହିବେ ଏବଂ ତାକୁ ସମଭାବରେ ଗ୍ରହଣ କରି ଜୀବନରେ ଯିଏ ଅଗ୍ରସର ହୋଇପାରିବ ସିଏ ହିଁ ଜୀବନକୁ ବଞ୍ଚିପାରିବ, ନହେଲେ ଜୀବନକୁ ବଞ୍ଚିବା ଏତେ ସହଜ ନୁହେଁ। ତେଣୁ ଏଇଭଳି ଭାବରେ ପ୍ରସ୍ତୁତ କରିବା ପାଇଁ ସମଗ୍ର ମାନବ ସମାଜକୁ ରାମାୟଣ ଯେଉଁ ସୂଚନା ଦେଇଛି, ରାମାୟଣ ଯେଉଁ ମଣିଷ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ମଣିଷ ଭିତରେ ଜୀବନକୁ ବଞ୍ଚିବାର ପ୍ରତ୍ୟୟ ସୃଷ୍ଟି କରିବା ପାଇଁ ଯେଉଁ ବାର୍ତ୍ତା ଦେଇଛି, ସେଇ ବାର୍ତ୍ତା ହିଁ ଆମର ପ୍ରଣିଧାନ ଯୋଗ୍ୟ। ତେଣୁ ଏହାର ପରବର୍ତ୍ତୀ ପ୍ରସଙ୍ଗ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି। ଯୋଗୀ ରହିଲେ ଲକ୍ଷ୍ମଣ ଧନୁରେ ପୁରାଇ ବାଣ, ଗୁହ ସବର ମିତ୍ର ବର ଉନ୍ନିଦ୍ର ହୋଇଲା ସୈନ୍ୟ ଘେନିଣ। ସେଠାରୁ ଶ୍ରୀରାମ ଲକ୍ଷ୍ମଣ ଜାନକୀ ପଥରେ ବିଜୟ କଲେ। ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପ୍ରସ୍ଥାନ କରୁଛନ୍ତି ଅଯୋଧ୍ୟା, ଅଯୋଧ୍ୟାରେ ଯେଉଁ ପରିସ୍ଥିତି ହେଇଛି, ସେ ପରିସ୍ଥିତିରେ କିଛି ଖାଦ୍ୟ ଗ୍ରହଣ କରିବାର ସମ୍ଭାବନା ପ୍ରଭୁଙ୍କ ପାଖରେ ଥିଲା କି ନା? ବୋଧହୁଏ ସେଇଭଳି ଅଭୁକ୍ତ ଅବସ୍ଥାରେ ପେଟରେ ଭୋକ ଥାଇ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ପରିତ୍ୟାଗ କରିଛନ୍ତି। ଏବଂ ଅଯୋଧ୍ୟା ପରିତ୍ୟାଗ କରିବା ପରେ ଯେତେବେଳେ ଆସି ସବରରାଜ ଗୁହକଙ୍କ ରାଜ୍ୟରେ ପହଞ୍ଚିଛନ୍ତି ଶୃଙ୍ଗବେରପୁର ପାଖରେ, ସେତେବେଳେ ସବରରାଜ ଗୁହକ ସମସ୍ତ ଆତିଥ୍ୟ ପ୍ରଦାନ କରିବା ସତ୍ତ୍ୱେ ତାକୁ ତ ଫେରାଇ ଦେଇଛନ୍ତି। କ'ଣ ଖାଇବେ, ରାତିରେ କ'ଣ ଭୋଜନ କରିବେ, ପେଟରେ ବୈଶ୍ୱାନର ଅଗ୍ନି ପ୍ରବଳ ଭାବରେ ଜ୍ୱାଳା ସୃଷ୍ଟି କରୁଥିବେ ନିଶ୍ଚୟ। ତାକୁ ପ୍ରଶମିତ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଉ କିଛି ସାଧନ ବି ନାହିଁ। କ'ଣ କରିଛନ୍ତି ସେଥିପାଇଁ, ଗଙ୍ଗାର ଜଳ ପାନ କରିଛନ୍ତି। ମା' ସୀତା ଏବଂ ଅନୁଜ ଲକ୍ଷ୍ମଣ ପେଟ ଭୋକ କ୍ଷୁଧା ନିବାରଣ କରିବା ପାଇଁ ଗଙ୍ଗାର ଜଳ ଆଞ୍ଜୁଳା ଆଞ୍ଜୁଳା କରି ପିଇଛନ୍ତି। କି କଷ୍ଟ, କି ଦୁଃଖ, ଏକଥା ଭାବନା ବି କରିହେଉନାହିଁ। କିନ୍ତୁ କଷ୍ଟ ସହିବାର ଅଭ୍ୟାସ ଆଗାମୀ 14 ବର୍ଷ ପର୍ଯ୍ୟନ୍ତ କରିବାକୁ ପଡ଼ିବ। କେତେ କଷ୍ଟ ଯେ ଆଗକୁ ଅଛି, ସେ କଷ୍ଟର ସୀମା ନାହିଁ, ଏବଂ ସେ କଷ୍ଟର ପ୍ରକୋପ କେତେ ବଡ଼ ହୋଇପାରେ ତାକୁ କଳନା ମଧ୍ୟ କରିହେବ ନାହିଁ। ଏବଂ ମୂଳରୁ ଯଦି କଷ୍ଟ ସହିବାର ଅଭ୍ୟାସ ନ କରିବା, ଜୀବନରେ କେବେ ମଧ୍ୟ ଜଣେ ସଫଳ ହୋଇପାରିବ ନାହିଁ। ଯେଉଁମାନେ ଜୀବନରେ ସଫଳ ବ୍ୟକ୍ତି ହୋଇଛନ୍ତି, ଯେଉଁମାନେ ଜୀବନରେ ସଫଳତାର ଚରମକୁ ସ୍ପର୍ଶ କରିଛନ୍ତି, ସେମାନେ ଜୀବନରେ ଯେ ଅସୀମ ତ୍ୟାଗ, ଅସୀମ କଷ୍ଟ, ଅସୀମ ତିତିକ୍ଷା, ଆକୁ ସାମ୍ନା କରି କରି ଜୀବନରେ ବଡ଼ ହୋଇଛନ୍ତି, ଏଥିରେ କୌଣସି ଦୁରୁକ୍ତି ନାହିଁ, ଏଇଟା ପ୍ରମାଣିତ। ତେଣୁ ଜୀବନରେ ଯେକୌଣସି ସଂସାରରେ ଯେକୌଣସି ବ୍ୟକ୍ତିର ସଫଳତାର ମୂଳ ମନ୍ତ୍ର ହେଉଛି ଯେ ସେ କଷ୍ଟ ସହିବ ଏବଂ କଷ୍ଟ ସହିବାର ସାମର୍ଥ୍ୟ ରଖିବ। ହୁଏତ କଷ୍ଟ ନ ପଡ଼ିପାରେ, କିନ୍ତୁ କଷ୍ଟ ସହିବାର ମାନସିକତା ନ ରଖିଲେ ଜଣେ ଜୀବନରେ ସଫଳ କାମ ହୋଇପାରିବ ନାହିଁ। ପ୍ରଭୁ ରାମଚନ୍ଦ୍ର ଜାଣନ୍ତି ଆଗାମୀ 14 ବର୍ଷ ଘୋର କଷ୍ଟ, ଘୋର ତପସ୍ୟା, ଘୋର ତିତିକ୍ଷା ଭିତରେ ଜୀବନ ଅତିବାହିତ କରିବାକୁ ହେବ। ସେଇଥିପାଇଁ ଗଙ୍ଗା ଜଳ ପାନ କରି ସେ ନିଜର କ୍ଷୁଧା ନିବାରଣ କରୁଛନ୍ତି। ଏବଂ କ'ଣ କରୁଛନ୍ତି ନା, ପୋଇ ଚାନ୍ଦୁଆ କରି, ପୋଇ ପତ୍ରର ଚାନ୍ଦୁଆ କରି ତା ତଳେ ଶୟନ କରୁଛନ୍ତି। ଅନୁଜ ଲକ୍ଷ୍ମଣ ଧନୁରେ ଗୁଣ ଚଢ଼େଇ ମାତା ସୀତା ଏବଂ ପ୍ରଭୁ ଲକ୍ଷ୍ମଣଙ୍କର ବିଶ୍ରାମ କକ୍ଷରେ ତାଙ୍କୁ ସୁରକ୍ଷିତ କରି ରଖିବା ପାଇଁ ସେ ଜଗି ରହୁଛନ୍ତି। ଏବଂ ତାଙ୍କ ସହିତ ସୌଜନ୍ୟ ଦୃଷ୍ଟିରୁ ମିତ୍ରତାର ଧର୍ମ ଆଚରଣ କରି ସବରରାଜ ଗୁହକ ମଧ୍ୟ ଲକ୍ଷ୍ମଣଙ୍କ ସହିତ ସେମିତି ରାତିସାରା ଜଗି ରହୁଛନ୍ତି। ରାତ୍ରି ପ୍ରଭାତ ହେଲା ପରେ ସୁମନ୍ତ୍ର କ'ଣ କରୁଛନ୍ତି, କ'ଣ କରିବେ, କର୍ତ୍ତବ୍ୟ ପାଳନ କରିବା ପାଇଁ ଆସିଛନ୍ତି। ପ୍ରଭୁ ରାମଚନ୍ଦ୍ର ମା' ସୀତା ଏବଂ ଲକ୍ଷ୍ମଣଙ୍କୁ ଏଭଳି ଅବସ୍ଥାରେ ଛାଡ଼ିଯିବା ପାଇଁ ତାଙ୍କର ମନ ହେଉନାହିଁ, କିନ୍ତୁ କ'ଣ କରାଯିବ, ରାଜଧର୍ମ ପାଳନ କରିବାକୁ ପଡ଼ିବ। ତେଣୁ ସେ ରଥକୁ ବାହୁଡ଼େଇ ନେଉଛନ୍ତି। ତାପରେ କ'ଣ କରୁଛନ୍ତି ପ୍ରଭୁ ନା, ପ୍ରଭୁ ଗଙ୍ଗା ପାର ହେବା ପାଇଁ ପ୍ରସ୍ଥାନ କରୁଛନ୍ତି।
ତେଣୁ ଗଙ୍ଗା ନଦୀର ଅବସ୍ଥିତିକୁ ମଧ୍ୟ ଏଥିରେ ଦେଖିବାକୁ ପଡ଼ିବ। ଗଙ୍ଗା ନଦୀ କେଉଁଠି ପ୍ରବାହିତ ହେଉଛନ୍ତି ନା ଅଯୋଧ୍ୟାର ସୀମାନ୍ତରେ ଯେଉଁଠି ସବରରାଜ ଗୁହଙ୍ଗଙ୍କର ଅରଣ୍ୟ ରାଜ୍ୟ ଆରମ୍ଭ ହେଉଛି ସେଇଠି ଶୃଙ୍ଗବେରପୁର ପାଖରେ ଗଙ୍ଗା ନଦୀ ପ୍ରବାହିତ ହେଉଛନ୍ତି ଏବଂ ପ୍ରଭୁ ଗଙ୍ଗା ପାରି ହେବେ। ଦର୍ଶକ ବନ୍ଧୁ, କିଭଳି ଭାବରେ ପ୍ରଭୁ ଗଙ୍ଗା ପାରି ହେବେ? କାରଣ ପାଖରେ କିଛି ସାଧନ ନାହିଁ, ଗଙ୍ଗା ପାରି ହୋଇକି ଆରପଟକୁ ଗଲେ ହିଁ ତାଙ୍କର ବନବାସର ପ୍ରକ୍ରିୟା ଆରମ୍ଭ ହେବ। ରାତ୍ରି ଯାପନ କରିଛନ୍ତି ଶୃଙ୍ଗବେରପୁରରେ, ଅରଣ୍ୟରେ, ରାଜବାସରେ ନୁହେଁ, ଅରଣ୍ୟରେ ଘାସ ଉପରେ ଶୋଇଛନ୍ତି କୁଶାଙ୍କୁର ଶଯ୍ୟା କରି। କୁଶାଙ୍କୁର ମାନେ, କୁଶ ହେଉଛି ଗୋଟେ ପ୍ରକାର ଘାସ, ସେ ଘାସକୁ ସେଜ କରିକିରି ତା ଉପରେ ଶୋଇଛନ୍ତି। ଉପରେ କିଛି ନାହିଁ, ମୁକ୍ତାକାଶ, ଗୋଟିଏ ପ୍ରକାର ମୁକ୍ତାକାଶ ବୋଲି ତାକୁ କୁହାଯାଇପାରେ, ଆକାଶ ତଳେ ହିଁ ଶୋଇଛନ୍ତି। ପୋଇ ଗଛର ପତ୍ରକୁ ଢାଙ୍କି ଦେଇକରି ଉପରେ ଚାନ୍ଦୁଆ ଭଳି କରିଦେଇ ତା ତଳେ ଶୋଇଯାଇଛନ୍ତି। ଜଗି ରହିଛନ୍ତି ଲକ୍ଷ୍ମଣ ଏବଂ ସବରରାଜ ଗୁହକ। ବନବାସର ଆଦ୍ୟ ପର୍ଯ୍ୟାୟରେ ସକଳ କ୍ଲେଶ ବହନ କରିବା, ସକଳ କଷ୍ଟ ସ୍ୱୀକାର କରିବା, ସକଳ ତିତିକ୍ଷାକୁ ଗ୍ରହଣ କରିନେବାର ଯେଉଁ ମାନସିକତା, ସେ ମାନସିକତାର ପ୍ରମାଣ ଦେଉଛନ୍ତି ପ୍ରଭୁ ରାମଚନ୍ଦ୍ର। ସମସ୍ତ ମାନବ ସମାଜକୁ, ସମଗ୍ର ମଣିଷ ଜାତିକୁ ସେ ବାର୍ତ୍ତା ଦେଉଛନ୍ତି ଯେ ଜୀବନ କେବଳ ଗୋଲାପ ଫୁଲର ସେଜ ନୁହେଁ, ଜୀବନରେ କଣ୍ଟକପୂର୍ଣ୍ଣ ପଥ ମଧ୍ୟ ଅଛି। ତେଣୁ ଗୋଲାପ ଫୁଲ ଯେଭଳି କୋମଳ, କଣ୍ଟକ ମଧ୍ୟ ସେହିଭଳି ପୀଡ଼ାଦାୟକ। ଏହି ଉଭୟ ପଥରେ ଜୀବନକୁ ଗତି କରିବାକୁ ପଡ଼ିବ। ତେଣୁ ଜୀବନରେ ସମ ହେଇ, କାରଣ ଜୀବନରୁ ଜଣେ ପଳେଇ ପାରିବ ନାହିଁ, କାରଣ ଜୀବନ ଭିଡ଼ିକିରି ଧରିବ। ତେଣୁ ଜୀବନ ଯେତେବେଳେ ଭିଡ଼ିକିରି ଧରିବ, ମଣିଷ କେମିତି ବଞ୍ଚିବ? ବିପର୍ଯ୍ୟୟ ଭିତରେ ବି ବଞ୍ଚିବ, ଦୁର୍ବିପାକ ଭିତରେ ବି ବଞ୍ଚିବ, ଦୁଃଖ ଭିତରେ ବି ମଣିଷ ବଞ୍ଚିବ, ଏବଂ ତାହା ହିଁ ହେଉଛି ମଣିଷର ପରିଚୟ। ମଣିଷ ଭିତରେ ପରମାତ୍ମା ପରମବ୍ରହ୍ମ ଏତେ ଶକ୍ତି ଦେଇଛନ୍ତି ଯେ ସକଳ ବିପଦ ବିପର୍ଯ୍ୟୟ ଦୁଃଖକୁ ଅତିକ୍ରମ କରିବାର ଶକ୍ତି ମଧ୍ୟ ମଣିଷ ଭିତରେ ଅଛି, ଏବଂ ମଣିଷକୁ ସେ ଶକ୍ତିରେ ପ୍ରତିଷ୍ଠିତ ହେଲେ, ମଣିଷ ସେ ଶକ୍ତିର ପରିଚୟ ପାଇଲେ ଜୀବନକୁ ଜିଣିବ। ଏବଂ ପ୍ରଭୁ ରାମଚନ୍ଦ୍ର ଯେମିତି ଜୀବନକୁ ଜିଣିଲେ, ଜୀବନକୁ ତ ଜିଣିଲେନି, ଏ ସଂସାରରେ ଜୀବନକୁ ଜିଣିବାର ଗୋଟେ ପରାକାଷ୍ଠାର ନିଦର୍ଶନ ଦେଲେ। କାରଣ ସେ ଆସିଥିଲେ ରାବଣକୁ ନିପାତ କରିବେ, ସଂସାରରେ ଧର୍ମ ପ୍ରତିଷ୍ଠା କରିବେ, ଏବଂ ସେଇଥିପାଇଁ 14 ବର୍ଷ ଅବଧି କଷ୍ଟ ସହିବା ପାଇଁ ମଧ୍ୟ ପ୍ରଭୁ ରାମଚନ୍ଦ୍ର ଯେଉଁ ସ୍ୱୀକାର କଲେ, ତା ମାଧ୍ୟମରେ ସେ ବାର୍ତ୍ତା ଦେଲେ ଆମକୁ ଯେ ଜୀବନକୁ ଯିଏ ଲଢ଼ି ପାରିବ, ଜୀବନରେ ଯିଏ କଷ୍ଟ ସହିପାରିବ, ସିଏ ଜୀବନକୁ ଜିଣିବ। ତେଣୁ ଏହିଭଳି ଭାବରେ ଆମ ପାଇଁ ମଧ୍ୟ ସେଥିରେ ମାର୍ଗଦର୍ଶନ ରହିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଯାହା ପଦ ଅଛି ଏ ଛାନ୍ଦର, ତାକୁ ଗାନ କରିବା ପାଇଁ ମୁଁ ଗାୟକ ଦୁଃଖୀଶ୍ୟାମ ତ୍ରିପାଠୀ ମହୋଦୟଙ୍କୁ ଅନୁରୋଧ କରୁଛି। କେତେ ଦୂର ପଥ ଗଲେ ଭେଳାରେ ଗଙ୍ଗା ତରିଲେ, ବାଞ୍ଛା ବଟ ନିକଟରେ ଭରଦ୍ୱାଜ ମୁନିଙ୍କ ମଠ ଦେଖିଲେ, ପ୍ରଭୁ ରାମଚନ୍ଦ୍ରଙ୍କୁ ଗଙ୍ଗା ପାରି ହେବା ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛନ୍ତି ଗୁହକ ଶବର, ସବରରାଜ ଗୁହକ। ସବରରାଜ ଗୁହଙ୍କର ବ୍ୟବସ୍ଥାରେ ଗୋଟିଏ ଭେଳା ନିର୍ମାଣ ହୋଇଛି, ଏବଂ ସେ ଭେଳା ଉପରେ ବସି ଗଙ୍ଗା ନଦୀ ପାର ହୋଇଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ, ଏବଂ ବିଦାୟ ଦେଉଛନ୍ତି ସବରରାଜ ଗୁହକ ପ୍ରଭୁ ରାମଚନ୍ଦ୍ରଙ୍କୁ। ଗଙ୍ଗା ପାରି ହେଲା ପରେ ପ୍ରଭୁ ରାମଚନ୍ଦ୍ର କେଉଁଠି ପହଞ୍ଚିଛନ୍ତି ନା ଭରଦ୍ୱାଜ ମୁନିଙ୍କର ଆଶ୍ରମରେ। ଦର୍ଶକ ବନ୍ଧୁ, ଆପଣ ଜାଣନ୍ତି ଅତୀତ ଭାରତରେ ଯେତେ ଅରଣ୍ୟ ପ୍ରଦେଶ ଥିଲା, ସେ ଅରଣ୍ୟ ପ୍ରଦେଶମାନଙ୍କରେ ଆର୍ଯ୍ୟ ଋଷିମାନେ, ମୁନିମାନେ ସବୁ ତପସ୍ୟା କରୁଥିଲେ, ଏବଂ ସେମାନେ ତପସ୍ୟା କାହିଁକି କରୁଥିଲେ? ହୋମ, ଜାଗ, ଯଜ୍ଞ ଏସବୁ କରି ସେମାନେ କେବଳ ମାନବ ଜାତିର ସମୃଦ୍ଧି ପରିକଳ୍ପନା କରୁଥିଲେ। ସେମାନେ ମଣିଷ ସମାଜ କିଭଳି ଭାବରେ ନୂତନ ନୂତନ ଜ୍ଞାନ ପାଇବ, ସେ ଜ୍ଞାନ ବିତରଣ କରିବା ପାଇଁ ସେମାନେ ସବୁବେଳେ ଚେଷ୍ଟିତ ଥିଲେ। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ସେହି ମୁନିଋଷିମାନଙ୍କ ଦ୍ୱାରା ଅନେକ ଗୁରୁକୁଳ ପରିଚାଳିତ ହେଉଥିଲା, ଏବଂ ସେହି ଗୁରୁକୁଳରେ ସବୁ କ୍ଷତ୍ରିୟମାନେ, ସବୁ ବର୍ଗର ଲୋକମାନେ, ସମାଜର ସବୁ ବର୍ଗର ଲୋକମାନେ, ବ୍ରାହ୍ମଣ, କ୍ଷତ୍ରିୟ ଏ ସମସ୍ତେ ଯାଇ ସେଠି ଶିକ୍ଷା କରୁଥିଲେ। କିଏ ରାଜଧର୍ମ ଶିକ୍ଷା କରୁଥିଲା, କିଏ ବେଦ ଅଧ୍ୟୟନ କରୁଥିଲା। ସେତେବେଳେ ଆନୁଷ୍ଠାନିକ ଭାବରେ ବିଦ୍ୟାଳୟ ନଥିବାରୁ ଋଷିମାନେ ଗୁରୁକୁଳ ନିର୍ମାଣ କରି, ପ୍ରତିଷ୍ଠା କରି ସେଇଠି ହିଁ ଶିକ୍ଷାଦାନ କରୁଥିଲେ, ଏବଂ ବୈଦିକ ଶିକ୍ଷା ହିଁ ପ୍ରଚଳନ ଥିଲା।
ତେଣୁ ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ପ୍ରଭୁ ରାମଚନ୍ଦ୍ର ପହଞ୍ଚିଛନ୍ତି। ଗଙ୍ଗାର ଆରପଟେ ଶୃଙ୍ଗବେରପୁର ପାଖରେ ପ୍ରବାହିତ ହେଉଛି ଗଙ୍ଗା ନଦୀ, ଏବଂ ସେହି ଗଙ୍ଗା ନଦୀର ଆରପଟେ ଭରଦ୍ୱାଜ ମୁନିଙ୍କର ଆଶ୍ରମ। ଏ ଭରଦ୍ୱାଜ ମୁନି କିଏ? ଇଏ ହେଉଛନ୍ତି ବୃହସ୍ପତିଙ୍କର ପୁତ୍ର। ଭରଦ୍ୱାଜ ମୁନି ବୃହସ୍ପତିଙ୍କ ଔରସରେ ଜନ୍ମ ହୋଇଛନ୍ତି, ଏବଂ ଭରଦ୍ୱାଜ ମୁନିଙ୍କର ଆଉ ଗୋଟେ ବଡ଼ ଅବଦାନ ହେଉଛି ସମଗ୍ର ମାନବ ସମାଜ ପ୍ରତି। ଇଏ ବ୍ୟାଧିଗ୍ରସ୍ତ ପ୍ରାଣୀମାନଙ୍କର ଦୁଃଖ ଅପନୋଦନ କରିବା ପାଇଁ ସ୍ୱର୍ଗ ରାଜ୍ୟକୁ ଯାଇ ଆୟୁର୍ବେଦ ଶାସ୍ତ୍ର ଆଣିଥିଲେ, ଏବଂ ଆୟୁର୍ବେଦ ସଂସାରକୁ ଆଣିବା ପାଇଁ ପ୍ରମୁଖ ଭୂମିକା ହେଉଛି ଭରଦ୍ୱାଜ ମୁନିଙ୍କର। ତେଣୁ ଏହି ଭରଦ୍ୱାଜ ମୁନି ଯିଏକି ଜଣେ ସଂସାରର କଲ୍ୟାଣକାରୀ ଋଷି, ଆର୍ଯ୍ୟ ଋଷି, ତାଙ୍କର ଶିଷ୍ୟ ହେଉଛନ୍ତି ଦ୍ରୋଣାଚାର୍ଯ୍ୟ। ତେଣୁ ଏହିଭଳି ଭାବରେ ଯୁଦ୍ଧ ବିଦ୍ୟା, ଆୟୁର୍ବେଦ ବିଦ୍ୟା, ଏସବୁ କ୍ଷେତ୍ରରେ ଯାହାଙ୍କର ପାରଦର୍ଶିତା ଥିଲା, ଏହିଭଳି ଜଣେ ପ୍ରଥିତଯଶା ମୁନି ତାଙ୍କର ଆଶ୍ରମ ଭରଦ୍ୱାଜ ମୁନିଙ୍କର ଆଶ୍ରମରେ ପହଞ୍ଚିଛନ୍ତି ପ୍ରଭୁ ରାମଚନ୍ଦ୍ର, ଏବଂ ସେଇଠି ଦେଖିଛନ୍ତି ଗୋଟେ ସୁନ୍ଦର ବଟବୃକ୍ଷ ଅଛି, ତା ନାଁ ହେଉଛି ବାଞ୍ଛାବଟ। ଯେମିତି ପୁରୀର ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିସର ଭିତରେ କଳ୍ପବଟ ଅଛି, ଏବଂ ସେହି କଳ୍ପବଟକୁ ଯାହା ମନସ୍କାମନା କଲେ ସେହି କଳ୍ପବଟ ତାକୁ ପ୍ରଦାନ କରେ ବୋଲି ଆମର ବିଶ୍ୱାସ ଅଛି, ସେହିଭଳି ବାଞ୍ଛାବଟ ଭରଦ୍ୱାଜ ମୁନିଙ୍କ ଆଶ୍ରମରେ ଅଛି। ତାକୁ ଦେଖିଲେ ପ୍ରଭୁ ରାମଚନ୍ଦ୍ର, ମା ସୀତା ଏବଂ ଲକ୍ଷ୍ମଣ। ପରବର୍ତ୍ତୀ ପ୍ରସଙ୍ଗ ଆମେ ଆଲୋଚନା କରିବା ପରବର୍ତ୍ତୀ ଅଧ୍ୟାୟରେ, ଏଇଠି ତାକୁ ଆଲୋଚନା କରିବା ପାଇଁ ଆମ ପାଖରେ ଆଉ ସମୟର ସୁଯୋଗ ନାହିଁ। ଏଇଠି ଏହି ଅଧ୍ୟାୟକୁ ପରିସମାପ୍ତ କରିବା ପାଇଁ ବିଚିତ୍ର ରାମାୟଣର ମୁଁ ଆପଣଙ୍କ ପାଖରୁ ଅନୁମତି ଚାହୁଁଛି। ଜୟ ସୀତାରାମ, ଜୟ ସୀତାରାମ।